ଦେଖନ୍ତୁ ଭଗବାନଙ୍କର ଏ କେମିତି ଲୀଳା ଯେଉଁଠି ହେଲା ଅରିନ୍ଦଙ୍କର ମୃତ୍ୟୁ କେବେ ତାଙ୍କ ବାପାଙ୍କର ମଧ୍ୟ ସେଇଠି ହୋଇଥିଲା ମୃତ୍ୟୁ ସଡ଼କ ଦୁର୍ଘଟଣାରେ ତାଙ୍କର ବାପାଙ୍କର ମୃତ୍ୟୁ ହୋଇଥିଲା କଥାଟି ଜାଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ କିନ୍ତୁ କଥାଟି ସତ ଦର୍ଶକ ବନ୍ଧୁ ଓଟିଭିର ମୁଖ୍ୟ ରିପୋର୍ଟର ଓ ସାମ୍ବାଦିକମାନଙ୍କ ମଧ୍ୟରେ ଜଣେ ପ୍ରସିଦ୍ଧ ସାମ୍ବାଦିକ ଯିଏକି ସାହସିକତା ଏକ ଜଳନ୍ତା ଉଦାହରଣ ଥିଲେ ଆଜି ସେ ଆଉ ଆମ ଗହଣରେ ନାହାନ୍ତି ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ମୁଣ୍ଡୁଳି ବ୍ରିଜ୍ ନିକଟରେ ବୋଟ୍ ଓଲଟିବା କାରଣରୁ ଅରିନ୍ଦମଙ୍କର ମୃତ୍ୟୁ ଘଟିଛି କିନ୍ତୁ ଏହା ମଧ୍ୟରୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଯେଉଁ ମୁଣ୍ଡୁଳି ବ୍ରିଜ୍ ନିକଟରେ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଛି କିଛି ବର୍ଷ ତଳେ ସେହି ସ୍ଥାନରେ ତାଙ୍କର ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଅରିନ୍ଦମ ଦାସଙ୍କ ବାପା ଜଣେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ଥିଲେ ଓ ମୁଣ୍ଡୁଳି ବ୍ରିଜ୍ ଦେଇ ଆସୁଥିବା ସମୟରେ ଏକ ଦୁର୍ଘଟଣାର ଶିକାର ହୋଇ ତାଙ୍କ ବାପାଙ୍କର ଜୀବନ ଚାଲିଯାଇଥିଲା ବର୍ତ୍ତମାନ ସେହି ବ୍ରିଜ୍ ପାଖରେ ତାଙ୍କ ପୁଅର ମଧ୍ୟ ଜୀବନ ଚାଲିଯାଇଛି ଏହା ଭଗବାନଙ୍କର ଏକ ବିଚିତ୍ର କ୍ରୀଡ଼ା ଯେଉଁଠି ପିତାର ମୃତ୍ୟୁ ହୋଇଥିଲା କିଛି ବର୍ଷ ପରେ ସେହି ସ୍ଥାନରେ ପୁଅର ବି ମୃତ୍ୟୁ ହେଲା ଅରିନ୍ଦମ ଦାସଙ୍କର ମୃତ୍ୟୁର ମୂଳ କାରଣ ହେଉଛି ମୁଣ୍ଡୁଳି ବ୍ରିଜ୍ ତଳେ ପାଣିରେ ଥିବା ହାତୀକୁ ଘଡ଼ାଇବାକୁ ଯାଇଥିବା ବୋଟ୍ରେ ସାତ ଜଣ ବ୍ୟକ୍ତିମାନଙ୍କ ମଧ୍ୟରେ ସେ ଥିଲେ କିନ୍ତୁ ଦୁର୍ଭାଗ୍ୟବଶତଃ ବୋଟ୍ଟି ଓଲଟିବା କାରଣରୁ ତାଙ୍କର ଦେହାନ୍ତ ହୋଇଛି ସେହି ସ୍ଥାନରେ ମଧ୍ୟ ଓ ଡ୍ରାଇଭ୍ ଟିମ୍ର ଜଣେ ସଦସ୍ୟଙ୍କର ମଧ୍ୟ ମୃତ୍ୟୁ ଘଟିଛି ଅରିନ୍ଦମ ଦାସ ଚଉଦ ନଭେମ୍ବର ଉଣେଇଶହ ବୟାଅଶୀରେ ଜନ୍ମଗ୍ରହଣ କରିଥିଲେ ଅର୍ଥାତ୍ ଶିଶୁ ଦିବସ ଦିନ ସେ ଜନ୍ମଗ୍ରହଣ କରିଥିଲେ ଅରିନ୍ଦମ ଦାସଙ୍କର ସ୍ତ୍ରୀ ଓ ଗୋଟିଏ ଦୁଇ ବର୍ଷର ପୁଅ ଅଛନ୍ତି ଅରିନ୍ଦମ ଦାସଙ୍କର ଉଚ୍ଚତା ଥିଲା ପାଞ୍ଚ ଫୁଟ ନଅ ଇଞ୍ଚ ଏବଂ ଓଜନ ଥିଲା ପଞ୍ଚଷଠି କିଲୋ କିନ୍ତୁ ସେ ଆଜି ଆଉ ଆମ ଗହଣରେ ନାହାନ୍ତି ଓଟିଭିର ମୁଖ୍ୟ ଯେ ରହିଛନ୍ତି ଜାଗିମୋହନ ପଣ୍ଡା सेवाध्य अरिंदम दासकर परिवार को 20 लाख टंका का सहायता राशि प्रदान कर छंती